ନମସ୍କାର, ଜୟ ଜଗନ୍ନାଥ। ତ ଆଜି ପବିତ୍ର ବିଷୁବ ପଣା ସଂକ୍ରାନ୍ତିରେ ଆପଣ ସମସ୍ତଙ୍କୁ ଆମ ତରଫରୁ, ଆମ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଆଉ ଓଡ଼ିଆ ନବବର୍ଷ ଅନେକ ଅନେକ ଅଭିନନ୍ଦନ। ଆଜି ହେଉଛି ପ୍ରଭୁ ଶ୍ରୀ ହନୁମାନଙ୍କର ଜୟନ୍ତୀରେ ତାଙ୍କୁ ମଧ୍ୟ ଆମ ତରଫରୁ ବହୁତ ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ଆଜି ହେଉଛି ଆମ ଦିଅର ବବୁଲୁର ଜନ୍ମଦିନ। ତାକୁ ମଧ୍ୟ ତା ଜନ୍ମଦିନ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ହାପି ବର୍ଥଡେ ବବୁ। ତ ଆଜି ଏ ପବିତ୍ର ପଣା ସଂକ୍ରାନ୍ତିରେ ଚାଲନ୍ତୁ, ଆମେ ପଣା ବନେଇକି ପିଇବା। ତ ଏଠି ହଜବେଣ୍ଡ ପଣା ବନେଇବା ଷ୍ଟାର୍ଟ କରୁଛୁ। ଆସନ୍ତୁ, ଆମେ ଆଜି ପଣା ବନେଇବା। ବର୍ତ୍ତମାନ ମ୍ୟାଡ଼ାମ୍ ସବୁ ଜିନିଷ ରେଡ଼ି କରି ରଖିଦେଇଛନ୍ତି। ପ୍ରଥମେ ଆମେ ଶାଗୁକୁ ନେଇକି ମିଶାଇବା। ମିଶାଇ ସାରିଲା ପରେ ଏ ଦେଖନ୍ତୁ କଦଳୀ, ସେ କଦଳୀକି ମିଶାଇ ଦିଆଗଲା। ତାପରେ ଆମେ କ'ଣ କରିବା? ଗୁଡ଼ ମିଶାଇଲେ, କଟା ହେଇଥିବା ଫଳକୁ ମିଶାଇ ଦେଲେ, ତା ସହ ଟିକେ ଚକଟି ଦେବା। ଚକଟି ଦେଇକରି ଦେଖନ୍ତୁ, ଅଦାକୁ ଗ୍ରେଟ୍ କରୁଛନ୍ତି କିନ୍ତୁ ମ୍ୟାଡ଼ାମ୍। ମ୍ୟାଡ଼ାମ୍ ଅଦାକୁ ଗ୍ରେଟ୍ କଲା ପରେ ଆମେ ପାଖରେ ଅଛି କ'ଣ? ନଡ଼ିଆ କୋରା, ଡାଳିମ୍ବ, ଛେନା, ବୁନ୍ଦିଆ ଆଉ ଛତୁଆ, ଆଉ ପାଖରେ ଅଛି ଲୁଣ ଏବଂ ହାତ ତିଆରି ଗୋଲମରିଚ। ସବୁ ଗୁଡ଼ାକ ମିଶାଇକି ଟିକେ ଚକଟି ଦେବା। ଚକଟି ଦେଲା ପରେ ଆମର ପ୍ରସ୍ତୁତ ପ୍ରସ୍ତୁତ ହେଇଗଲା ଆମର ଏକ ଟେଷ୍ଟି ପଣା। ଟେଷ୍ଟି ପଣା, ଯାହାକି ଆମେ ନିଜେ ତିଆରି କରିବା ସହିତ ଆମ ପିଲାମାନଙ୍କୁ ମଧ୍ୟ ଶିଖେଇବା କେମିତି ଆମ ନୂଆ ବର୍ଷକୁ ଆମେ ସେଲିବ୍ରେଟ୍ କରୁଛେ, ଯାହାଫଳରେ କି ଆମ ପିଲାମାନେ ବି ଶିଖିପାରିବେ ଯେ ଆଗତ ଦିନରେ ଆମ ନିଜ ଓଡ଼ିଆ ବର୍ଷ, ନୂଆ ବର୍ଷଟାକୁ ଆମେ ନିଜେ ନିଜେ କେମିତି ସେଲିବ୍ରେଟ୍ କରିବା। ସବୁ ପର୍ବପର୍ବାଣି ଯେମିତି ସେଲିବ୍ରେଟ୍ କରୁଛେ, ଆମ ଓଡ଼ିଆ ଓଡ଼ିଆ ନବବର୍ଷକୁ ଆମେ ସେମିତି ସେଲିବ୍ରେଟ୍ କରିବା। ତ ଏଠି ତ ଆପଣମାନେ ଦେଖିଲେ, ହଜବେଣ୍ଡ କେତେ ବଢ଼ିଆ ସେ ପଣା ବନେଇଦେଲେ। ଏବେ ମୁଁ ଯାଉଛି ତାଙ୍କୁ ପଣା ଟେଷ୍ଟ କରିବା ପାଇଁ ଦେବି, କେମିତି ହେଇଛି ଦେଖି। ତ ଆପଣମାନେ ତ ପଣାର ଲୁକ୍ ଦେଖି ଜାଣିପାରୁଥିବେ ପଣାଟା କେମିତି ହେଇଛି। ଦେଖିବା ତାଙ୍କୁ କେମିତି ଲାଗୁଛି। ତ ଏଠି ଦେଖନ୍ତୁ, ମୁଁ ଏବେ ପଣା 2ଟା ରେଡ଼ି କରିଦେଲି। ତ ଆସନ୍ତୁ ଦେବା। ନିଅ ନିଅ, ତମ ସୁପର ଟେଷ୍ଟି ପଣା ରେଡ଼ି ହେଇଗଲା। ପିଇକି କୁହ କେମିତି ହେଇଛି। ବହୁତ ବଢ଼ିଆ ଟେଷ୍ଟି ହେଇଛି। ଆପଣମାନେ ପଣା କଲେଣି କି ନାହିଁ? ଏମିତି ପଣା କରି ପିଅନ୍ତୁ ଏବଂ କୁହନ୍ତୁ ଆପଣଙ୍କ ପଣାଟା କେମିତି ହେଇଛି।